is Reporters Today, Odisha's fastest growing web news channel. ଅନଲାଇନରେ ମହାପ୍ରସାଦ ବିକ୍ରିକୁ ନାପସନ୍ଦ। ରାଜସ୍ୱ ମନ୍ତ୍ରୀ ମହେଶ ମହାନ୍ତି ଅନଲାଇନ ମାଧ୍ୟମରେ ମହାପ୍ରସାଦ ବିକ୍ରି ହେବା କଥା ନୁହେଁ ବୋଲି କହିଛନ୍ତି। କେତେକ ସଂସ୍ଥା ଅନଲାଇନ ମାଧ୍ୟମରେ ମହାପ୍ରସାଦ ବିକ୍ରି ଓ ମହାପ୍ରଭୁଙ୍କ ନିମନ୍ତ୍ରଣ ଜଣାଇବା ନେଇ ପ୍ରଚାର ହୋଇଥିଲା। ଏହା ଉପରେ ସ୍ପଷ୍ଟୀକରଣ ଦେଇ ଅନଲାଇନ ମହାପ୍ରସାଦ ବିକ୍ରି ସହ ନିମନ୍ତ୍ରଣ ପତ୍ର ଗ୍ରହଣ ଉପରେ ଶ୍ରୀମନ୍ଦିର ପ୍ରଶାସନ କଟକଣା ଲଗାଇଛି। ଗତକାଲି ମନ୍ଦିର ପ୍ରଶାସନ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଥିଲା। ମୋଟେ ନୁହଁ, ଅନଲାଇନ୍ ଅନୁଆଣ ଖାଲି ଯିଏ ପାଇବ ଅନଲାଇନ୍ ବିକିଦେବ କରିଦେବ। ମହାପ୍ରସାଦର ମହାପ୍ରସାଦ ତାର ପବିତ୍ରତା ରକ୍ଷା କରିବା ଉଚିତ, ଏପରି ବିକିବା କରିବା ଉଚିତ ନୁହେଁ ତାର ଆମେ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।